ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ଜୟ ମା ତାରିଣୀ। ଆଜି ଚାଲନ୍ତୁ କହିବି ରାକ୍ଷୀରେ ମୋର ପ୍ରଥମ ଗିଫ୍ଟ କ'ଣ ଥିଲା, ମାନେ କେବେ ମୋତେ ମୋ ଭାଇମାନେ ରାକ୍ଷୀରେ ଗିଫ୍ଟ ଦେଇଥିଲେ। ଆଜିକାଲି ଯେମିତି ସବୁ ଟ୍ରେଣ୍ଡ ଚାଲିଛି ରାକ୍ଷୀରେ ଭାଇ ଭଉଣୀକୁ ଗିଫ୍ଟ ଦେବା, ଆଗରୁ ସେମିତି ନଥିଲା। ଖୁସିରେ ଯିଏ ଯାହା ଯେତେବେଳେ ଚାହୁଁଥିଲା ଗୋଟେ ଚକୋଲେଟ୍ ଦେଇ ଦେଉଥିଲା, ନହେଲେ କିଛି ବି ଦେଉନଥିଲେ। ମୋ ଭାଇ ଯେତେବେଳେ +2 ଫାର୍ଷ୍ଟ ଇୟର୍ ପଢ଼ୁଥିଲେ, ମୁଁ ମେଟ୍ରିକରେ ଥାଏ, ଭାଇ ତାଙ୍କ ପକେଟ୍ ମନିରୁ ମୋ ପାଇଁ ଗୋଟେ ନାଇଟି ନେଇ ଆସିଥିଲେ। ସେଟା ଥିଲା ମୋର ପ୍ରଥମ ଗିଫ୍ଟ। ନାଇଟିର ରେଟ୍ ବି ମୋର ମନେ ଅଛି, 95 ଟଙ୍କା ନେଇଥିଲା। ବ୍ଲାକ୍ କଲର୍ ଉପରେ ବବି ପ୍ରିଣ୍ଟ। ତାଙ୍କ ମନେ ମନେ, ମୁଁ ସେତେବେଳେ ନାଇଟି ଫାଇଟି ପିନ୍ଧୁନଥିଲି, ତ ସେ ଭାବିଲେ ସମସ୍ତେ ପିନ୍ଧୁଛନ୍ତି, ଇଏ କ'ଣ ଏଇଟା ପିନ୍ଧୁନି, ତା ପାଇଁ ମୁଁ ନେଇଯାଏ। ସେ ଭାବିକି ସେ ନାଇଟିଟା ନେଇକି ଆସିଥିଲେ। ତା ଦେଖା ଦେଖି ସାନ ଭାଇ ଭାବିଲା, ମୁଁ ବି କ'ଣ ଅପାକୁ ଦେବା ଦରକାର, ଭାଇ ଯେହେତୁ ଗୋଟେ କ'ଣ ଆଣିଛି। ସେ ସେଠୁ କ'ଣ କଲା, ଗୋଟେ ରବର ବ୍ୟାଣ୍ଡ ନେଇ ଆସିଲା, ମୋତେ ଦେଲା। ମୁଁ କହିଲି, ଆରେ, ଏଇ ରବର ବ୍ୟାଣ୍ଡଟା ତ କିଛି ହଲୁନି କି ଚଲୁନି, ସେ ଇଲାଷ୍ଟିକ୍ ପୁରା ଟାଇଟ୍, ସେ ବିଲକୁଲ କିଛି ବି ହଉନି, ଷ୍ଟ୍ରେଚେବୁଲ୍ ନାହିଁ। କହିଲା, ଅପା, ତୁ ଏଇଟା ଯେମିତି ହେଲେ ତୋ ଚୁଟିରେ ବାନ୍ଧିବୁ, ମୁଁ ଆଣିଛି, ନହେଲେ ମୋ ମନ ଦୁଃଖ ହବ। ଠିକ୍ ଅଛି, ଆଣିଛି ଏତେ ଖୁସି କରିକି, କ'ଣ କରିବି? ସ୍କ୍ରୁ ଡ୍ରାଇଭରରେ ପସେଇକି ସେ ରବରକୁ ଚୁଟିରେ ବାନ୍ଧିଲି ଗୋଟେ ସାଇଡ଼ରେ। ସେତେବେଳେ ମାଧୁରୀ ଦୀକ୍ଷିତ ଷ୍ଟାଇଲ୍ ବାନ୍ଧିଲି, ବଢ଼ିଆ ବି ଦେଖାଯାଉଥିଲା। ସାହି ପଡ଼ିଶାରେ ସମସ୍ତଙ୍କୁ ଦେଖେଇଲି, ସାନ ଭାଇ ଦେଇଛି ମୋତେ ଏଇ ରବର ବ୍ୟାଣ୍ଡଟା। ସମସ୍ତେ କହିଲେ, ଆରେ, ବଢ଼ିଆ ଦେଖାଯାଉଛି। ତାପରେ ପାଖ ଘରେ ଆମର ଜଣେ ମାଇଁ ଥିଲେ, ତାଙ୍କ ଘରକୁ ଗଲି ତାଙ୍କୁ ଦେଖିବା ପାଇଁ। ସେ ସବୁ ବହୁତ ଭଲ ପାଆନ୍ତି। ତାଙ୍କୁ ଦେଖିବା ପାଇଁ ଯେତେବେଳେ ଗଲି, ଦେଖିଲା ବେଳକୁ ତାଙ୍କ ଲୁନାର ହ୍ୟାଣ୍ଡେଲରେ ଠିକ୍ ସେମିତି ଗୋଟେ ସବୁ ରବର ବ୍ୟାଣ୍ଡ ଲାଗିଛି। ମୁଁ ତାଙ୍କୁ କହିଲି, ମାଇଁ, ଏ ବୁନୁ ମୋତେ ଏମିତି ଆଣିକି ରବର ବ୍ୟାଣ୍ଡଟା ଦେଇଛି, ମୁଁ କେତେ କଷ୍ଟରେ ତାକୁ ପିନ୍ଧିଛି। ଏ ଲୁନା ହ୍ୟାଣ୍ଡେଲରେ କ'ଣ ଏଇଭଳିଆ ସବୁ ଲାଗିଛି? ତାକୁ ବୋଧେ କିଏ ଠକି ଦେଲେ ନା କ'ଣ? ମାଇଁ କହିଲେ, ଛୁଆ ଲୋକ, କିଏ ଠକି ଦେଇଥିବେ। କିନ୍ତୁ ତୁ ତାକୁ ପିନ୍ଧିଲୁ କେମିତି? ମୁଁ କହିଲି, ସ୍କ୍ରୁ ଡ୍ରାଇଭରରେ କେଞ୍ଚି କେଞ୍ଚି ସବୁ ଚୁଟି ତକ ପଶେଇଛି, ମୋ ଚୁଟି ଅଧା ଛିଡ଼ିଗଲା। ବହୁତ ହସିଲେ, କହିଲେ, ଆଲେ ହୁଣ୍ଡି, ସେ ତତେ ଏଇଠୁ ହିଁ କାଢ଼ିକି ତାକୁ ମୁଁ ଦେଇଥିଲି ତତେ ଦବା ପାଇଁ। ତୁ ଯା ହଉ, ସେ ଯାହା ଦେଲା ତୁ ତାକୁ ପିନ୍ଧିଛୁ, ତତେ ଏତେ ବଢ଼ିଆ ମାନୁଛି। ସେଇଟା ଥିଲା ମୋ ଜୀବନର ମାନେ ଶ୍ରେଷ୍ଠ ଗିଫ୍ଟ ମୋ ଦି ଭାଇଙ୍କ ତରଫରୁ। ଜୀବନରେ କେତେ ଗିଫ୍ଟ ଗଲାଣି, କିନ୍ତୁ ସେଇ ଗିଫ୍ଟର ମୂଲ୍ୟଟା ଆଜି ବି ମୋର ଏଇଠି ସାଇତା ହେଇ ରହିଛି।